ପେଟ, ଜଙ୍ଘ, କମରରେ ଚର୍ବି ଜମି ଯାଇଛି। ମୁଁ କ'ଣ କରିବି କହିଲ? ପ୍ରଥମେ ଚର୍ବି କ'ଣ ଜାଣେ। ଆମେ ଅଧିକ ଖାଦ୍ୟ ଖାଉଛୁ, ତାକୁ ଖର୍ଚ୍ଚ କରିପାରୁନୁ। ସିଏ ଜଙ୍ଘ, କମର ଆଉ ପେଟରେ ଜମିକି ରୁହେ। ସିଏ ହେଉଛି ଆମର ଚର୍ବି। ଚର୍ବିର କାମ ହେଉଛି ଆମର ଶରୀରକୁ ରକ୍ଷା କରେ, ଅଙ୍ଗ ଗୁଡ଼ିକୁ, ଆଉ ଏନର୍ଜିରେ କନଭର୍ଟ ହୁଏ। ସାଧାରଣତଃ ଚର୍ବି ପେଟ, କମର ଆଉ ଜଙ୍ଘରେ ଜମେ। ବି ଅଧିକା ହୁଏ ତେବେ ଆମକୁ ଡାଇବେଟିସ୍, ହାର୍ଟ ଆଟାକ୍, ବିଭିନ୍ନ ସମସ୍ୟା ରୋଗକ୍ରାନ୍ତ ହଉ ଆମେ। ଚାରୋଟି ଟିପ୍ସ କହୁଛି, ତାକୁ ଯଦି କରିବୁ ତାହେଲେ ତୋ ବଡ଼ିରୁ ଚର୍ବି ହଟିବ। ପ୍ରଥମେ ତୁ ବାଲାନ୍ସ ଖାଦ୍ୟ ଖାଉଛୁ କି, ତୋ ପ୍ଲେଟ୍କୁ ଦେଖେ। ଦ୍ୱିତୀୟରେ, ତୁ ପ୍ରପୋର୍ସନେଟ୍ରେ ତୋ ୱେଟ୍ ହିସାବରେ ପାଣି ପିଉଛୁ କି? ତୁ 7ରୁ 8 ଘଣ୍ଟା ଶୋଉଛୁ କି? ଚତୁର୍ଥରେ, ଡେଲି ସକାଳୁ ଉଠି ଅଧଘଣ୍ଟାରୁ ଗୋଟିଏ ଘଣ୍ଟା ଏକ୍ସରସାଇଜ କରୁଛୁ କି? ବଡି ବୁଝିପାରେ ନା ତୁ କ'ଣ କରୁଛୁ। ବହୁତ ଲୋକ ଅଛନ୍ତି, ଜାଣିପାରୁନାହାନ୍ତି। ଏ ଭିଡ଼ିଓଟିକୁ ସେୟାର କରିବୁ।